ଗ୍ରାମ ପଞ୍ଚାୟତରେ ଆମେ ପଞ୍ଚାୟତ ଲେବଲ୍ ଗ୍ରିଭାନ୍ସ ଡେ ଥିଲା। ଏଇଠି ପଞ୍ଚାୟତର ପ୍ରାୟ ଜନସାଧାରଣ ଆସିଛନ୍ତି ଏବଂ ତାଙ୍କର ଗ୍ରିଭାନ୍ସ ଦେଇଛନ୍ତି। ମେନଲି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆମେ ପାଖାପାଖି ଏବେ ଯାଏ 122ଟା ଆପ୍ଲିକେସନ୍ ପାଇଛୁ। ତାପରେ PDS ଯେଉଁଟାକି ଆମର ଆଡ଼ିସନ୍ ପାଇଁ ବହୁତ ଅଛି, ଆମର 46ଟା, ଆଉ ଓଲ୍ଡ ଏଜ୍ ପେନ୍ସନ୍ ପାଇଁ 2ଟା ପାଇଛୁ। ଆମେ ଅତି ଶୀଘ୍ର ଯେଉଁ ଓଲ୍ଡ ଏଜ୍ ପେନ୍ସନ୍ଟା ଭାକାନ୍ସି ଅନୁସାରେ ଆମେ ତାଙ୍କୁ ଶୀଘ୍ର ଯୋଗାଇ ଦେବୁ। ଆଉ ଆମର ଯେଉଁ PMY ର ଅଛି ଟାର୍ଗେଟ୍ ଆସିଲେ ଆମେ ଇନକ୍ୱାରି କରିକି ଇମିଡ଼ିଏଟ୍ ତାଙ୍କୁ ଦେବା ପାଇଁ ବ୍ୟବସ୍ଥା କରିବୁ। ଗ୍ରିଭାନ୍ସରେ ତ ବହୁତ ଜଣ ଆସୁଛନ୍, ବେଶୀ ଘରେ ଘରେ ବେଶୀ ଆସୁଛନ୍, ଆଉ ଭତ୍ତା ଆଉ ଚାଲ କାର୍ଡ଼ ଏ ତିନିଟାରେ ବହୁତ ଆସୁଛନ୍। ନାଇଁ ବହୁତ ଖୁସି ଅଛି ବହୁତ ଖୁସି ସେ ଆସୁଛନ୍, ବ୍ଲକ ଷ୍ଟାଫ୍ ସମସ୍ତେ ଆସୁଛନ୍, ଆଉ ଅଭିଯୋଗ ଶୁଣାଣି ସବୁ ଯେତେ ଷ୍ଟାଫ୍ର ଆସୁଛନ୍ ସବୁ ଶୁଣାଣି, ସେମାନେ ଯେତେ ଜେରକ୍ସ ତାମାନେ ଡକ୍ୟୁମେଣ୍ଟସ୍ ଦେଇଛନ୍ ସେମାନେ ସବୁ ନିଜେ ନେଇକରି ଯିବେ। ହଁ ସମାଧାନ ହେବା ସାର୍, ସବୁ ତ ଷ୍ଟାଫ୍ ବୋଲି ଆସୁଛନ୍ ବୋଲେ ଯେନ୍ତା ସମାଧାନ କରିବେ ଆସୁଛନ୍, ବ୍ଲକ୍ରୁ ଆସୁଛନ୍।